ଠାକୁରଙ୍କର ରଥ ଦେଖିବା ପାଇଁ, କାରଣ ପୂର୍ବ ଦିନ ସୁପ୍ରିମକୋର୍ଟର ଡାଇରେକ୍ସନ ଆସିଥିଲା ଯେ ଆସନ୍ତାକାଲି ରଥ କରାଯିବ ବୋଲି। ତ ସେ ପ୍ରଭୁଙ୍କର ଇଚ୍ଛା, ପ୍ରଭୁଙ୍କ କୃପା ଥିଲେ ରଥ ଯାତ୍ରା ନିହାତି ଭାବେ ଶୃଙ୍ଖଳିତ ଭାବରେ ହବ। ତ ଯାହା କମିଟିର ବିଭିନ୍ନ ସଦସ୍ୟମାନେ କହିଲେ ଯେ ଆମର ସୋସାଇଟିର ରେଜିଷ୍ଟ୍ରେସନଟା ବହୁତ ଦିନ ଧରି ପେଣ୍ଡିଂ ରହିଛି, ତାକୁ ମୁଁ ନିହାତି ଭାବେ ତ୍ୱରାନ୍ୱିତ କରିବି ଯେ ସୋସାଇଟିକୁ କେମିତି ଜଲ୍ଦି ଆମେ ରେଜିଷ୍ଟ୍ରେସନ କରିବା। ଆଉ ବାକି ରହିଲା କାଠର ଯୋଉ ରିକ୍ୱାରମେଣ୍ଟ, ମତେ ରାଜା ସାହେବ ମଧ୍ୟ କିଛି ଦିନ ପୂର୍ବରୁ ଫୋନ କରିଥିଲେ ଯେ ଆମେ ନୂଆ ରଥ କରିବା। ଆଉ ଅକ୍ଷୟ ତୃତୀୟା ଥିଲା ଆଉ ଗୋଟେ 2 ଦିନ, ତ ଏତେ ସର୍ଟ ନୋଟିସରେ ଆମେ ଆଉ କରିପାରିବା କି ନାହିଁ, ସେଥିପାଇଁ ଆମେ ମଧ୍ୟ ଡିସ୍କସନ କରିଥିଲୁ। ମତେ ଏକ୍ଜିକ୍ୟୁଟିଭ ଅଫିସର, ଚେୟାରପର୍ସନ ମ୍ୟୁନିସିପାଲିଟି ମଧ୍ୟ ଫୋନ କରିଥିଲେ ଯେ ଆମେ ନୂଆ ରଥ କରିବା ବୋଲି, ବଟ୍ ଏତେ ସର୍ଟ ନୋଟିସରେ ଆମେ କରିପାରିବା କି ନାହିଁ। ତ ଆମେ ଆଗାମୀ ବର୍ଷ ଯୋଉଟା ଆମେ ଆଲୋଚନା କଲେ ଯେ ରଥକୁ ନିହାତି ଭାବେ ଆମେ ନୂଆ କରି ଆଜ୍ଞା। 2027ରେ ନୂଆ। ନୂଆ ନୂଆ ରଥ ଆମେ ନିହାତି ଭାବେ କରିବା। ତ ଆପଣ ସମସ୍ତଙ୍କର ସହଯୋଗ ରହୁ ଯେ 2027ରେ ଆମେ ନିହାତି ଭାବେ ଦେଖିବା, ଯୋଉଟା କି ଟିକେ ସଂକୀର୍ଣ୍ଣ ହେଇଯାଉଛି, ରଥର ଗଡ଼ିବା ପାଇଁ ଯୋଉ ସମସ୍ୟା ଆସୁଛି, ତ ସେଇ ପ୍ରତି ମଧ୍ୟ ଆମେ ଧ୍ୟାନ ଦେବା ଯେ ଆମେ କେମିତି ସେଇଟାକୁ ସଂକୀର୍ଣ୍ଣ ନ ହଉ। ଆମର ବଡ଼ ଦାଣ୍ଡ ଯେହେତୁ କହୁଛେ, ଠାକୁର ଯେମିତି ଆମର ବଡ଼ ଠାକୁର, ଦାଣ୍ଡ ସେମିତି ଆମର ବଡ଼ ଦାଣ୍ଡ ହବା ଦରକାର। ତ ବଡ଼ ଦାଣ୍ଡର ଯୋଉ ମହିମା ରହିଛି, ସେଇଟା ମଧ୍ୟ ସେମିତି ବଡ଼ ହୋଇ ରହୁ। ମୁଁ ଅନୁରୋଧ କରିବି ଯେ ଆମର ଏକ୍ଜିକ୍ୟୁଟିଭ ଅଫିସର ତାକୁ ଟିକେ ଦେଖିବେ ଯେ ବଡ଼ ଦାଣ୍ଡର ଯେମିତି ସଂକୀର୍ଣ୍ଣ ନ ହଉ, ତାକୁ ଆମେ ଯେମିତି ମୁକ୍ତ ରହିବ, ଉଠା ଦୋକାନୀ ମାନେ ବସିବେ ନାହିଁ। ଆଉ ବାକି ରହିଲା ପୋଲିସ ବିଭାଗ ତରଫରୁ ଯାହା ଆମର ରହିବ ଲ ଆଣ୍ଡ ଅର୍ଡର ସିଚୁଏସନ ପାଇଁ ଡିପ୍ଲୟମେଣ୍ଟ ଆଉ କର୍ଡନ ପାସ୍ ବା ଅନ୍ୟାନ୍ୟ ଫୋର୍ସ ଯେମିତି ଡିପ୍ଲୟମେଣ୍ଟ ହେଇକି ରହିବେ ଆଉ ଶାନ୍ତି ଶୃଙ୍ଖଳାର ସହିତ ଆମେ କରିବା। ଆଉ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ସମସ୍ତେ ଆପଣଙ୍କର ସୁଚିନ୍ତିତ ମତାମତ ଦେଇଛନ୍ତି। ଆଉ ଯେହେତୁ ଏଇଟା ମୋର ପ୍ରଥମ ରଥଯାତ୍ରା ଏଇଠି, ମୁଁ ଆଶା କରିବି ଯେ ସମସ୍ତଙ୍କର ସହଯୋଗରେ ଆମେ ନିହାତି ଭାବେ ଶାନ୍ତି ଶୃଙ୍ଖଳା ରକ୍ଷା କରି ଆମେ ସଠିକ ଭାବରେ କରିବା। ଯେମିତି ଭଜନ ସେ ଏଣ୍ଟାୟାର ଷ୍ଟ୍ରେଚଟା ତ କେତେ ଷ୍ଟ୍ରେଚ୍ ମୁଁ ଜାଣିନି ସାର୍, କେତେ ବାଟ ଠାକୁରଙ୍କର ରଥ ଯାଉଛି, ବଟ୍ ଏଇଥର ରଥରେ ହେଇପାରିବ କି ନାହିଁ ମୁଁ କହିପାରୁନି। ବଟ୍ ମୋର ଏହା ଅନୁରୋଧ ରହିବ ଯେ ଆଗାମୀ ଦିନରେ ଆମେ ଯୋଉ ଷ୍ଟ୍ରେଚରେ ଠାକୁରଙ୍କର ରଥ ଗଡ଼ିବ ବା ଯୋଉ ଷ୍ଟ୍ରେଚଟା ଯିବ, ସେଇ ଷ୍ଟ୍ରେଚଟାକୁ ଆମର ମ୍ୟୁନିସିପାଲିଟି ତରଫରୁ ଯଦି ଫଣ୍ଡସର ପ୍ରୋଭିଜନ, ମାନେ ଆମେ ଦେଖିଦବା ଯେତେବେଳେ ଫଣ୍ଡସର ପ୍ରୋଭିଜନିଂ ହବ। ମୋ ରିକ୍ୱେଷ୍ଟ ରହିବ ଯେ ଏଣ୍ଟାୟାର ଷ୍ଟ୍ରେଚଟା ଯେମିତି ପୁରୀରେ ପଡୁଛି, ଆମର ଚିତା ପଡୁଛି ଗୋଟେ ପୁରା ଦାଣ୍ଡରେ, ପୁରା ଠାକୁର ଯୋଉ ଷ୍ଟ୍ରେଚରେ ଯାଉଛନ୍ତି, ସେଇ ଷ୍ଟ୍ରେଚଟା ପୁରା ଚିତା ପଡିବ ବା ଗୋଟେ ମେସିନ ମାଧ୍ୟମରେ ମଧ୍ୟ କିଛି କରାଯାଉଛି। ଆପଣଙ୍କର ଦେଖିଥିବେ ପୁରୀ ବଡ଼ଦାଣ୍ଡରେ ରଥ ଯୋଉ ଷ୍ଟ୍ରେଚରେ ଯାଉଛି, ତ ସେଇଗୁଡ଼ା ଦେଖିବା ଆମେ ଆଗାମୀ ଦିନରେ। ଆଜ୍ଞା, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆପଣମାନେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ଅନୁରୋଧ କରୁଛି ଏକ୍ଜିକ୍ୟୁଟିଭ ଅଫିସର ସଭାରେ। ମୁଁ ଆଶା କରେ ଆପଣଙ୍କର ଯେଉଁ ଇଚ୍ଛା ରହିଲା ଚିତା ପକାଇବା ବଡ଼ଦାଣ୍ଡରେ, ଏ ବର୍ଷ ନିଶ୍ଚିତ ସେଟା କରିବା। ମୁଁ ବର୍ତ୍ତମାନ ଚେୟାରମ୍ୟାନ୍ ସାର୍, ରଥଯାତ୍ରା କମିଟିର ଚେୟାରମ୍ୟାନ୍ ସାର୍, ମାନ୍ୟବର ବିଧାୟକ, ମାନ୍ୟବର ସାଂସଦ ପ୍ରତିନିଧି ଆଉ ଆମର ନଗରପାଳ, ଏସ୍ ଡି ପି ଓ ଆଉ ସମସ୍ତଙ୍କୁ ଆଜିର ମିଟିଂକୁ ସଦିଚ୍ଛା ଭାବରେ ପରିଚାଳନା କରିଥିବାରୁ ଆଉ ସହଯୋଗ କରିଥିବାରୁ ଆଉ ମୁଁ ସମସ୍ତ ପରମିସନ୍ ନେଇ ମୁଖ୍ୟତଃ ରଥଯାତ୍ରା ଜଗନ୍ନାଥଙ୍କର ଘୋଷଯାତ୍ରା ନିମନ୍ତେ ପ୍ରସ୍ତୁତି ବୈଠକର ଉପସ୍ଥିତ ମଞ୍ଚାସୀନ ସମସ୍ତ ଅତିଥିଗଣ, ମଞ୍ଚ ଆଗରେ ଥିବା ସମସ୍ତ ସରକାରୀ ପ୍ରତିନିଧିଗଣ, କର୍ମଚାରୀଗଣ, ସମସ୍ତ ଏଠି ଉପସ୍ଥିତ ଥିଲି ଏବଂ ଶାନ୍ତି ଶୃଙ୍ଖଳା ସହିତ ଏହା ପାଳନ କରାଯାଇଥିଲା। ଏବଂ ଆଶା କରୁଛି ମଧ୍ୟ ସେଭଳି ଶାନ୍ତି ଶୃଙ୍ଖଳା ସହିତ ରଥଯାତ୍ରା ପାଳନ ହେବ। ଏହା ମହାପ୍ରଭୁଙ୍କର ଯାତ୍ରା, ଆମେ କେହି କରୁନାହାନ୍ତି, ମହାପ୍ରଭୁ ଏହା କରୁଛନ୍ତି। ନିଜ ଯାତ୍ରାକୁ ସେ ନିଜ ନିଶ୍ଚିତ ଭାବରେ ଶୃଙ୍ଖଳିତ ଭାବରେ କରିପାରିବେ ଏବଂ କରିବେ ଏବଂ ମୋର ଆଶା ଅଛି ସମସ୍ତ ଜନସାଧାରଣଙ୍କ ସହଯୋଗରେ ଆମେ ଏହାକୁ ସଫଳ କରିବା। ଯେଉଁ ସିଷ୍ଟମ୍ ଅଛି ଏଠି, ଏଟା ବନ୍ଦ କରିବେ। ଏଟା ଖରାପ ଭାଷାରେ ଯେଉଁ କହୁଛନ୍ତି, ପୁରୀ ଯେହେତୁ ଆମର ପୁରୀ ହେଉଛି ଆଦର୍ଶ, ସବୁ ମୁଖ୍ୟ ହେଉଛନ୍ତି ପୁରୀର ରଥଯାତ୍ରା। ସେଠି ଯେଉଁ ଯେଭଳି ଭାବରେ ପାଳନ କରାଯାଉଛି, ସେଠି ଯେଭଳି ଭାବରେ ଏସବୁ ଜିନିଷ ବନ୍ଦ ହେଇଯାଇଛି, ତାକୁ ବନ୍ଦ କରିବା ପାଇଁ କି ମୁଁ ସମସ୍ତଙ୍କୁ ଅନୁରୋଧ କରିବି। ସମସ୍ତଙ୍କର ମତାମତ ଚାହିଁବି ଯେ କ'ଣ ଆ ଅସୁବିଧା ଅଛି ଯେ ପୁରୀରେ ଯଦି ରଥଯାତ୍ରା ସେଇଭଳି ସୁରୁଖୁରୁରେ ପାଳନ କରାଯାଇପାରୁଛି ବିନା ଡାହକ ଡାକରେ, ଏଠି ଆମର କାହିଁକି ପାଳନ କରାଯାଇପାରିବ ନାହିଁ? ଅତ୍ୟନ୍ତ ଶ୍ରୁତିକଟୁ ହେଉଛି, ଝିଅ ବୋହୂମାନେ ଆସୁଛନ୍ତି, ଭଲ ଲାଗୁନାହିଁ ଜମା। ଗତ ବର୍ଷ ବହୁତ ବହୁତ କଷ୍ଟ ଲାଗିଥିଲା ଏବଂ ଚାହୁଁଥିଲି ଏଇଟା ବନ୍ଦ କରିବା ପାଇଁ। କାହିଁକି ଏଇଟା ବନ୍ଦ ହେଇପାରୁନାହିଁ ଆଉ ହେଇପାରିବ କି ନାହିଁ, ସମସ୍ତେ ଏ ଦିଗରେ ଚିନ୍ତା କରିବେ ବୋଲି ମୋର ଏତିକି କେବଳ କହିବାର ଥିଲା। ମୁଁ ସେଥିପାଇଁ ସମସ୍ତଙ୍କୁ ଅନୁରୋଧ କରିବି, ଏ ବିଷୟରେ ସେମାନେ ନିଜର ମତାମତ ଦେବେ ଏବଂ ଯେଉଁ